আজি জনমিলে যিশু বেথলিহিমরে গুহাল ঘরে। আজি জনমিলে যিশু বেথলিহিমরে গুহাল ঘরে। মেষপালকরে দূত আসি বলে, মেষপালকরে দূত আসি বলে, দেখো অত্যন্ত আনন্দ সুসংবাদরে মেষপালকে। দেখো অত্যন্ত আনন্দ সুসংবাদরে মেষপালকে। আজি জনমিলে যিশু বেথলিহিমরে গুহাল ঘরে। আজি জনমিলে যিশু বেথলিহিমরে গুহাল ঘরে। ଶିଶୁ ଯୀଶୁ ମାନବ ରୂପେ ହୋ ଆସିଛନ୍ତି ଜଗତର ପାପେ। ପାପୀଙ୍କୁ ଉଦ୍ଧାରିବାକୁ ହୋ ନିଜେ ପାପ ବୋହି ନେବାକୁ। ଓ ଶିଶୁ ଯୀଶୁ ମାନବ ରୂପେ ହୋ ଆସିଛନ୍ତି ଜଗତର ପାପେ। ପାପୀଙ୍କୁ ଉଦ୍ଧାରିବାକୁ ନିଜେ ପାପ ବୋହି ନେବାକୁ। ଶିଶୁ ଯୀଶୁ ନାମେ ସରଗ ପ୍ରମାଣେ, ଶିଶୁ ଯୀଶୁ ନାମେ ସରଗ ପ୍ରମାଣେ। ଦେଖ ଈଶ୍ୱର ନନ୍ଦନ ହେଲେ ଜନମରେ ମେଷପାଳକେ। আজি ଜନମିଲେ ଯୀଶୁ ବେଥଲିହିମରେ ଗୁହାଳ ଘରେ। ସେହି ନାମେ ଛୋଟା ଚାଲିବ, ସେହି ନାମେ ଅନ୍ଧ ଦେଖିବ। ରୋଗଗ୍ରସ୍ତ ସୁସ୍ଥ ହେବ, ପାପୀଙ୍କୁ ପରିତ୍ରାଣ ଦେବ। ହୋ ସେହି ନାମେ ଛୋଟା ଚାଲିବ, ସେହି ନାମେ ଅନ୍ଧ ଦେଖିବ। ରୋଗଗ୍ରସ୍ତ ସୁସ୍ଥ ହେବ, ପାପୀଙ୍କୁ ପରିତ୍ରାଣ ଦେବ। ଆନନ୍ଦର ଗୀତେ ସାରା ଜଗତରେ, ଆନନ୍ଦର ଗୀତେ ସାରା ଜଗତରେ। আজি ଆନନ୍ଦେ ନାଚିବା ଖୁସି ମନରେ ହୋ କରତାଲରେ। আজি ଜନମିଲେ ଯୀଶୁ ବେଥଲିହିମରେ ଗୁହାଳ ଘରେ। ମେଷପାଳକରେ ଦୂତ ଆସି ବଲେ, ମେଷପାଳକରେ ଦୂତ ଆସି ବଲେ, ଦେଖ ଅତ୍ୟନ୍ତ ଆନନ୍ଦ ସୁସଂବାଦରେ ମେଷପାଳକେ। ଦେଖ ଅତ୍ୟନ୍ତ ଆନନ୍ଦ ସୁସଂବାଦରେ ମେଷପାଳକେ। আজি ଜନମିଲେ ଯୀଶୁ ବେଥଲିହିମରେ ଗୁହାଳ ଘରେ। আজি ଜନମିଲେ ଯୀଶୁ ବେଥଲିହିମରେ ମେଷପାଳକେ।